ଭାଇ ସିଧା କହିବାକୁ ଗଲେ ଗୋଟେ ଜିନିଷ କହିବି, ଆମ ୟୁଟ୍ୟୁବରମାନଙ୍କୁ କିଛି ବି ଜଣା ନାହିଁ। ସିରିୟସ୍ଲି ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ ଗାଇଜ୍। ତ ଆପଣମାନେ ଜାଣିଥିବେ ଯେ ଲାଷ୍ଟ ଭିଡ଼ିଓରେ ମୁଁ ଗୋଟେ ଟ୍ରେଲରର ରିଆକ୍ସନ୍ ଦେଇଥିଲି, ସେଇଟା ଥିଲା ମାଇଣ୍ଡ ଗେମ୍ ମୁଭିର। ଏବେ ମୋତେ ବହୁତ ଖୁସି ଲାଗୁଛି ଯେ କିଛିଟା ଓଡ଼ିଆ ଭାଇମାନେ ମୋତେ ଆଉ ଗୋଟେ ଅପକମିଂ ୱେବ୍ ସିରିଜ୍ର ଟ୍ରେଲର କହିଲେ, ଭାଇ ଆପଣ ତା'ର ରିଭ୍ୟୁ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କୌଣସି ବି ଟ୍ରେଲର ହେଲା କି ଟିଜର ହେଲା, ତା'ର ରିଆକ୍ସନ୍ କି ରିଭ୍ୟୁ ଉପରେ ମୁଁ ଆଗତରା ଦେଖେନି ତା'ର ଟ୍ରେଲରଟା। ମୁଁ ଫାର୍ଷ୍ଟ ଟାଇମ୍ ଦେଖେ ତାକୁ, ତା'ପରେ ତାକୁ ଅନ୍ ଦ ସ୍ପଟ୍ ତା'ର ରିଆକ୍ସନ୍ ଦିଏ, ଯେଉଁଟାକି ମୋର ଅନେଷ୍ଟ ମାନେ ରିଆକ୍ସନ୍। ତା'ଦେହରେ ମୁଁ ଆଗତରା କୌଣସି ଜିନିଷ ଦେଖିକି ରିସର୍ଚ୍ଚ କରିକି ତା'ପରେ ମୁଁ ରିଭ୍ୟୁ କି ରିଆକ୍ସନ୍ ଦିଏନି। ହଁ ଅଫକୋର୍ସ ମୁଭି ଯଦି ମୁଁ ରିଭ୍ୟୁ କରୁଛି ଓବିଅସ୍ଲି ମୋତେ ତାକୁ ଆଗେ ଦେଖିବାକୁ ପଡ଼ିବ, ଅଦରୱାଇଜ୍ ଟ୍ରେଲର ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛି କି ଟିଜର ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛି ତାହେଲେ ସେଇ ଟାଇପ୍ର ରିଆକ୍ସନ୍ ଆସିବା ଦରକାର। ମୁଁ ତା ବିଷୟରେ କିଛି ବି ଜାଣିନଥିଲି, ଆଉ ମୋର ଯାହା ଓଡ଼ିଆ ଭାଇମାନେ କିଛିଟା ମୋତେ ରେକମେଣ୍ଡ କଲେ, ଆଉ ମୋତେ ବହୁତ ଖୁସି ଲାଗୁଛି। ମାନେ ଏମିତି ରେକମେଣ୍ଡେସନ୍ ବି ଆସୁଛି ଯେଉଁଟାକି ଆମମାନଙ୍କୁ କିଛି ଆଇଡ଼ିଆ ନାହିଁ ଯେ କାହାକୁ ନେଇକି ଆମେ ରିଭ୍ୟୁ କରିବୁ କି କାହାକୁ ନେଇକି ରିଆକ୍ସନ୍ ଦେବୁ। ତ ଠିକ୍ ଅଛି, ଅଧିକା ଟାଇମ୍ ନେବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆନ୍ଥୋନିର ଟ୍ରେଲର ଦେଖିବା ପାଇଁ। ଆରେ ଇଏ ମୂଷା ତ ଥିଲେ ଆମର ପ୍ରତୀକ୍ଷା ମୁଭିରେ ବୋଧେ, ମୁଁ ଯେତିକି ମନେ କରୁଛି। ମୋ ହଜବେଣ୍ଡଙ୍କ ନାଁ କାଳିଆ, ମୁଁ ତାଙ୍କୁ ହିଁ ଖୋଜୁଛି। ମନୋଜ ମିଶ୍ର ମରିବ, ଇଏ ନ ମରେ ଆମେ ସମସ୍ତେ ମରିବା। ପ୍ରିଭିୟସ୍ ମର୍ଡର ଯେମିତି ହେଇଥିଲା ଏ ମର୍ଡର ବି ସେମିତି ହେଇଛି, ସାତ ଛୁରୀରେ ବେକକୁ କଟା ହେଇଛି। ଦୁଶ୍ମଣୀ ନେଇ ଲେତେ ଆନ୍ଥୋନି କେ ଭାଇ ସିଧା କହିବାକୁ ଗଲେ ଗୋଟେ ଜିନିଷ କହିବି, ଆମ ୟୁଟ୍ୟୁବରମାନଙ୍କୁ କିଛି ବି ଜଣା ନାହିଁ। ସିରିୟସ୍ଲି, ନହେଲେ ଏଭଳିଆ ଟ୍ରେଲର ତ ମୁଁ ଆଗରୁ ଦେଖିଥାନ୍ତି ନିଜେ ସର୍ଚ୍ଚ କରିକି। ଆଉ ମାନେ ମୁଁ ଆଇ ଏମ୍ ରିଏଲି ଥ୍ୟାଙ୍କଫୁଲ ଯେଉଁମାନେ ଭାଇମାନେ ମୋତେ ରେକମେଣ୍ଡ କଲେ ଏଭଳିଆ ଟ୍ରେଲର ଦେଖିବା ପାଇଁ। ତ ଟ୍ରେଲର ଉପରେ ଯଦି ଆମେ କଥା ହେବା, ମୁଁ ତିନିଟା ଜିନିଷ ଉପରେ ବହୁତ ଧ୍ୟାନ ଦିଏ, ଗୋଟେ ହେଲା ଟ୍ରେଲରର ଲୁକ୍, ଆଉ ଗୋଟେ ହେଲା ସାଉଣ୍ଡ ଇଫେକ୍ଟ, ଆଉ ଗୋଟେ ହେଲା ଯେ ତା'ର ଷ୍ଟୋରି ଲାଇନ୍ କ'ଣ ଅଛି ସେଇଟା ଆପଣମାନଙ୍କୁ ରିଏଲି ଆଟ୍ରାକ୍ଟ କରୁଛି ନା ନାହିଁ, ତାକୁ ଯାଇକି ଥିଏଟର ଦେଖିବା ପାଇଁ କି ନହେଲେ କେଉଁଠି ବି ରିଲିଜ୍ ହେଉଛି ଯଦି ଓଟିଟି ପ୍ଲାଟଫର୍ମ ତାକୁ ଦେଖିବା ପାଇଁ। ତ ଯଦି ମୁଁ ଏଇ ଆନ୍ଥୋନି ଟ୍ରେଲର ବିଷୟରେ କଥା ହେବି, ତା'ର ଲୁକ୍ ଯଦି ମୁଁ କହିବି, କୌଣସି ମାତ୍ରାରେ ଏଇଟା ଗୋଟେ ହଲିଉଡ୍ କିମ୍ବା ବଲିଉଡ଼ର ମାନେ ପିକ୍ଚର କି ୱେବ୍ ସିରିଜ୍ଠୁ କମ୍ ନୁହଁ କୌଣସି ମାତ୍ରାରେ। ଆପଣ ଯଦି ଫିଲ୍ମରେ ଇଣ୍ଟରେଷ୍ଟ ରଖିଛନ୍ତି, ସିନେମା ଦେଖିବାରେ ଇଣ୍ଟରେଷ୍ଟ ରଖିଛନ୍ତି, ଆପଣ ନିହାତି ଜାଣିପାରିବେ ଏଇଟା କୌଣସି ମାତ୍ରାରେ କମ୍ ନୁହଁ। କଲର୍ ଗ୍ରେଡ଼ିଙ୍ଗ ଟପ୍ ନଚ୍, ସିନେମାଟୋଗ୍ରାଫି ବହୁତ ଭଲ ହେଇଛି, କୌଣସି ବି ଜାଗାରେ ମୋତେ କାହିଁକି କିଛି କମି ମେହସୁସ୍ ହେଲାନି, ଫିଲ୍ ହେଲାନି। ମାର୍କ ଯଦି ଦେବି 10, 9 out of 10 ମୁଁ ଦେଇପାରିବି। ଯଦି ଆମେ ବ୍ୟାକ୍ଗ୍ରାଉଣ୍ଡ ସ୍କୋର୍ରେ ଯାଉଛନ୍ତି, ଏଇଟା ଗୋଟେ ପିଓରଲି ଗୋଟେ ଥ୍ରୀଲର୍ ପରି ଫିଲ୍ ହେଉଛି, ଯେଉଁଟାକି ମୁଁ ଟ୍ରେଲର ଦେଖି ଜାଣିପାରିଲି। ଆଉ ସାଉଣ୍ଡ ଇଫେକ୍ଟ ବହୁତ ବଡ଼ ରୋଲ୍ ପ୍ଲେ କରେ ଗୋଟେ ଟ୍ରେଲର ହେଲା କି ମୁଭି ହେଲା ତା'ର ଷ୍ଟୋରିଟାକୁ ଇନଲାଇନ୍ ରଖିବା ପାଇଁ। ତେଣୁ ଯଦି ସାଉଣ୍ଡ ଇଫେକ୍ଟ ଆପଣ ଶୁଣିବେ, ଆପଣ ନିହାତି ଦେଖିଥିବେ ବହୁତ ହାଇ କ୍ୱାଲିଟିର ସାଉଣ୍ଡ ଇଫେକ୍ଟ, ମୋତେ ବହୁତ ଭଲ ଲାଗିଲା। ମାନେ ଆପଣ ତା ସହିତ ଜମିକି ରହିଯିବେ, ଆର ଭାଇ କ'ଣ ଚାଲିଛି କ'ଣ ଚାଲିଛି ଦେଖିବେ। ସେଇ ଯେଉଁ ଥ୍ରିଲ୍ ଯେଉଁ କ୍ରିଏଟ୍ ହେଉଛି ନା, ସେଇଟା ସାଉଣ୍ଡ ଇଫେକ୍ଟ ଯୋଗୁଁ ହେଉଛି, ନଟ୍ ଓନ୍ଲି ସିନେମାଟୋଗ୍ରାଫି, ସାଉଣ୍ଡ ଇଫେକ୍ଟର ମଧ୍ୟ ବହୁତ ରୋଲ୍ ତାଦେହରେ ଅଛି। ତ ସାଉଣ୍ଡ ଇଫେକ୍ଟ ମଧ୍ୟ ମୁଁ ଯଦି କହିବି 8 out of 10 ମାର୍କ ଦେବାକୁ ଚାହିଁବି। ନେକ୍ସଟ କମ୍ସ ଟୁ ଦ ଷ୍ଟୋରି ଲାଇନ୍। ଷ୍ଟୋରି ଲାଇନ୍ରେ ମୋତେ ଗୋଟେ ଜିନିଷ ଫିଲ୍ ହେଲା, ଯଦି ମୁଁ ଅନେଷ୍ଟ ରିଆକ୍ସନ୍ ଦେବି, ବହୁତ ଗୁଡ଼େ କ୍ୟାରେକ୍ଟର ଚାଲିଥିଲା ତା ଭିତରେ, ବହୁତ ଗୁଡ଼େ ସିନ୍ ମାନେ ଜମ୍ପ କଟ୍ସ ଥିଲା, ଗୋଟେ ପରେ ଗୋଟେ ସିନ୍ ଚାଲିଛି। ମୋତେ
କେତେଟା ଜାଗାରେ ଲାଗିଲା ଯେ ମୁଁ ଟିକେ ମିସ୍ ଆଉଟ୍ କରୁଛି ମାନେ ଷ୍ଟୋରିକି ବୁଝିବା ପାଇଁ। ଓବିଅସ୍ଲି ସେମାନେ ଟ୍ରେଲରରେ ସବୁକିଛି ଷ୍ଟୋରି କହିବେନି, ନହେଲେ ତ ଫେର ଲୋକ ଯାଇ ଦେଖିବେନି ନା ମେନ୍ ମୁଭି କି ମେନ୍ ଏଇ ଯେଉଁ ସିରିଜ୍ଟା କ'ଣ ଅଛି ଦେଖିବେନି। ବଟ୍ ଷ୍ଟିଲ୍ ଟ୍ରେଲରରେ ଆମର କ'ଣ ରହେ ଯେ ବେସିକ୍ ଗୋଟେ କ୍ଲୁ ଦିଆଯାଏ ଅଡିଏନ୍ସକୁ ଯେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କାହା ଉପରେ ହେଇଛି, ତାକୁ ନେଇକି ଫେର ଗୋଟେ ଜାଗାରେ ଛାଡ଼ି ଦିଅନ୍ତୁ ଭାଇ ଏବେ ତୁ ଯଦି ବୁଝିବାର ଅଛି ପୁରା ତାହେଲେ ତୁ ଯାଇକି ଥିଏଟରରେ କିମ୍ବା ଓଟିଟିରେ ଦେଖ, ପୁରାଟା ଦେଖିବାର ଅଛି ଯଦି। ତ ସେଇ ହିସାବରେ ଦେଖିବାକୁ ଗଲେ ମୋତେ କେତେଟା ଜାଗାରେ ଟିକେ ମିସ୍ ଆଉଟ୍ ଲାଗିଲା ଯେ ନାଇଁ ମାନେ ମେ ବି ବହୁତ ଫାଷ୍ଟ ଚାଲିଛି ମାନେ ସିନ୍ ଗୋଟେ, ସେଇଟା ପାଇଁ ମେ ବି ବୁଝିବା ପାଇଁ ଟିକେ ଅସୁବିଧା ହେଲା, ମେ ବି ଆଉ ଦୁଇ ଚାରିଥର ଦେଖିଲା ପରେ ମାଇଣ୍ଡ ବି ବୁଝିପାରେ, ସେଇଟା ବି ହେଇପାରେ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ଅଛି। ଷ୍ଟୋରିରେ ମୁଁ ଯଦି ଚାହିଁବି ବର୍ତ୍ତମାନ ଷ୍ଟେଜ୍ରେ ଯଦି ମୁଁ ଦେବି ଏଇଟା 7/10 ମୁଁ ଦେଇପାରିବି। ଆଉ ଗୋଟେ ଜିନିଷ ଭାଇମାନେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କୌଣସି ଟ୍ରେଲର୍ର କିମ୍ବା ମୁଭିର ଯଦି ମୁଁ ରିଭ୍ୟୁ କରୁଛି କିମ୍ବା ରିଆକ୍ସନ୍ ଦେଉଛି, ମୁଁ ହାଇପ୍ କରିକି ଦିଏନି ଯେ ନାଇଁ ବହୁତ ଭଲ ହେଇଯାଇଛି ଆମେ ଏକଦମ ଧମାଲ ମଚେତା, ସେମିତି ନୁହଁ। ତାକୁ ଆଜ୍ ଏନ୍ ଅଡିଏନ୍ସ, ଯେହେତୁ ମୁଁ ନିଜେ ଫିଲ୍ମ ମେକିଂ ଲାଇନ୍ରେ ଅଛି, ମୁଁ ନିଜେ ମୋର ମାନେ ସିନେମାଟୋଗ୍ରାଫିରେ ମୁଁ ଆଇ ନୋ ସମ୍ ପାର୍ଟସ୍ ଅଫ୍ ଦ୍ୟାଟ୍, ଆଉ ଫଟୋଗ୍ରାଫିରେ ମଧ୍ୟ ମୋର ଇଣ୍ଟରେଷ୍ଟ ଅଛି, ତ ଏଇ ଜିନିଷ ଟିକେ ମୋତେ ଆଫେକ୍ଟ କରେ। ମୁଁ ଚାହେଁ ଯେ ଅଡିଏନ୍ସ ମାନେ ସେହି ହିସାବରେ ମଧ୍ୟ ଦେଖନ୍ତୁ, ନାହିଁକି ଖାଲି ନାଚ ଗୀତ ଏଇସବୁ ଫାଇଟ୍ ସିନ୍ ହେଇଗଲା ଲୋକ ତାଳି ବଜେ ସେମିତି ନା, କିଛିଟା ଭାଲ୍ୟୁ ମଧ୍ୟ ରହିବା ଦରକାର। ସେଥିପାଇଁ ମୋତେ ମାନେ ମୁଁ ଚାହେଁ ଯେ ଅନେଷ୍ଟ ଗୋଟେ ରିଆକ୍ସନ୍କୁ ରିଭ୍ୟୁ ଦେବା ପାଇଁ, ଯେଉଁଟାକି ଏ ଟ୍ରେଲର୍ରେ ମୁଁ ଚେଷ୍ଟା କଲି ଦେବା ପାଇଁ। ତାପରେ ମୋତେ ଆଉ ଗୋଟେ ଜିନିଷ ମାନେ ଦେଖିକି ରିଏଲି ଖୁସି ଲାଗୁଛି ଯେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ଲାଷ୍ଟ ଦୁଇ ମାସ ହେଲା ମୋତେ ଫିଲ୍ ହେଉଛି ସେମାନେ ଏତେ ଆଗକୁ ବଢ଼ିଗଲେଣି, ଆଉ ଫିଲ୍ ହେଉନି ଯେ ନାଇଁ 10-15 ବର୍ଷ ତଳେ ଯାହା ଥିଲା ଆଉ ସେମିତି କିଛି ନାହିଁ। ଏବେ ଦେଖିଲେ ଲାଗୁଛି ଯେ ନାଇଁ ସେମାନେ ଗୋଟେ କିଛି ଗୋଟେ ନିହାତି ଗୋଟେ ଭଲ କରିବେ। ଠିକ୍ ଅଛି, ରିଲିଜ୍ ହେଲା ପରେ କେଉଁଟା ଫ୍ଲପ୍ ହେବ ହିଟ୍ ହେବ ସେଇଟା ଅଲଗା ଜିନିଷ, କିନ୍ତୁ ଟ୍ରେଲର୍ ଏମାନେ ଏମିତି ବନାଉଛନ୍ତି ଆପଣଙ୍କୁ ନିହାତି ଯାଇକି ହଲ୍ ଲେଖି ଓଟିଟିରେ ଦେଖିବାକୁ ପଡ଼େ। ଏଇଟା ମେ ବି ଓଟିଟିରେ ଗୋଟେ କୌଣସି ଚ୍ୟାନେଲ୍ ଭୁଲିଗଲି ତାଙ୍କ ନାଁଟା, ସେଥିରେ ରିଲିଜ୍ ହେଉଛି 17 ଡିସେମ୍ବରରେ ରିଲିଜ୍ ହେଉଛି। ମୋ ମତରେ ନିହାତି ଦେଖିବା କଥା, ଯଦି ମୋତେ ଚାନ୍ସ ମିଳିଲା ମଧ୍ୟ ମୁଁ ଦେଖିବି ଏ ସିରିଜ୍ଟା। ଆଉ ଯଦି ଆପଣଙ୍କୁ ଫିଲ୍ମ ମେକିଂ କିମ୍ବା ଫଟୋଗ୍ରାଫିରେ କିଛି ବି ଇଣ୍ଟରେଷ୍ଟ ଥାଏ ତ ଆପଣ ମୋର ମେନ୍ ଚ୍ୟାନେଲ୍କୁ ମଧ୍ୟ ଭିଜିଟ୍ କରିପାରିବେ, ଯେଉଁଟା ମୟୂର ମହାପାତ୍ର ଫିଲ୍ମ ନାଁରେ ମୋର ମେନ୍ ଚ୍ୟାନେଲ୍ ଗୋଟେ ଅଛି, ଯେଉଁଥିରେ ହିନ୍ଦୀ ଆଉ ଇଂଲିଶ ମଧ୍ୟ ମୁଁ କଣ୍ଟେଣ୍ଟ କରେ। ଆଉ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଉ ଏଇ ଚ୍ୟାନେଲ୍ଟା ବହୁତ ଛୋଟ ଚ୍ୟାନେଲ୍, ବୋଧେ ମୁଁ ଏବେ ଚେକ୍ କରୁଥିଲି 41 ସବସ୍କ୍ରାଇବର୍ ଅଛନ୍ତି। ଆପଣମାନେ ସପୋର୍ଟ କରି ଏଇ ଚ୍ୟାନେଲ୍କୁ ଆମେ ଆଗକୁ ନେଇକି ଯାଇପାରିବା। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲ୍କୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଭିଡ଼ିଓ ବନେଇବା ବହୁତ କଷ୍ଟ। ବାଏ।